ପାଣି ପାଇଁ ନୀତି କରିବାକୁ ପଡୁଛି ସଂଘର୍ଷ। 2 କିଲୋମିଟର ରାସ୍ତା ଗଲେ ଯାଇ ମିଳୁଛି ପିଇବା ପାଣି। ସରକାରଙ୍କ ବସୁଧା ଯୋଜନା ପାଲଟିଛି ପ୍ରହସନ। ଟାଙ୍କି ଅଛି, ନଳ ବି ଅଛି, ମାତ୍ର ପାଣିର ଦେଖା ନାହିଁ। ମରାମତି ନାଁରେ ଲକ୍ଷ ଲକ୍ଷ ଟଙ୍କା କରୁଛନ୍ତି ଚଳୁ। ଏ ଦୃଶ୍ୟ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅଧୀନରେ ଥିବା ଦେଉଳିଆ ପଞ୍ଚାୟତର ରଙ୍ଗାଡିହା ଏବଂ ଭାଲୁବସା ଗ୍ରାମର। ଦୁଇ ଗାଁରେ ପାଖାପାଖି 400ରୁ ଅଧିକ ଲୋକ ବସବାସ କରନ୍ତି। ଲୋକଙ୍କ ପିଇବା ପାଣି ନିମନ୍ତେ ସରକାର ଏଠାରେ 6 ବର୍ଷ ପୂର୍ବେ ବସୁଧା ଯୋଜନାର ପ୍ରକଳ୍ପ ଆରମ୍ଭ କରିଥିଲେ। ପ୍ରକଳ୍ପ ପାଇଁ ସ୍ଥାନୀୟ ଲୋକେ ମଧ୍ୟ ଅନେକ ଖୁସି ଥିଲେ, କିନ୍ତୁ ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ନିମ୍ନମାନର କାମ ପାଇଁ ସାଧାରଣ ଲୋକେ ପାଣି ପିଇବାରୁ ବଞ୍ଚିତ ହୋଇଛନ୍ତି। ପ୍ରତିବର୍ଷ ମରାମତି ନାଁରେ ଏଠାକୁ ଆସୁଛି ଲକ୍ଷ ଲକ୍ଷ ଟଙ୍କା, କିନ୍ତୁ ଆଜି ଯାଏଁ ସଠିକ୍ ମରାମତି ନ ହେବାରୁ ଲୋକେ ପାଣି ପିଇବାରୁ ବଞ୍ଚିତ ହୋଇଛନ୍ତି। ବସୁଧା ଯୋଜନାରେ ବୋରୱେଲ୍ଟି 1 ମାସରୁ ଉର୍ଦ୍ଧ୍ୱ ହେବ ଅଚଳ ହୋଇପଡ଼ିଥିବାରୁ ଶତାଧିକ ମହିଳା ଦୀର୍ଘ 2 କିଲୋମିଟର ରାସ୍ତାରେ ଚାଲି ଚାଲି ଯାଇ ପାଣି ସଂଗ୍ରହ କରୁଥିବାର ଚିତ୍ର ଦେଖିବାକୁ ମିଳିଛି। ଆମର 4 କିଲୋମିଟର ହବ, ଆମର ତ ବଣକଡ଼ର ବହୁତ ଅସୁବିଧା ହେଉଛି, ପାଣି ବି ପାଉନି। ଛୋଟିଆ ଛୁଆକୁ ନେଇକି ପାଣି ଆଣିବେ, ଏଇ ପାଣି ସେ ରଜ ଆଗରୁ ଖରାପ ହେଇଛି ଯେ ପାଣି ସଜଉନାହାନ୍ତି, କାଲି ସଜିବେ ସଜଉନାହାନ୍ତି, ବହୁତ ହଇରାଣ ହେଉଛି ଖରାରେ। ସେ ଛୋଟିଆ ଛୁଆକୁ ନେଇକି ଏତେ ଦୂରରୁ ପାଣି ଆଣିମି? ଆମେ VLW ସରପଞ୍ଚକୁ ସମସ୍ତଙ୍କୁ କହିସାରିଲୁଣି, ଆମର ପାଣି ଏପର୍ଯ୍ୟନ୍ତ କେହି ଯୋଗାଇ ଦେଉନାହାନ୍ତି। ଖରାରେ ଯେ ହଇରାଣ ହେଉଛୁ, କୂଅ ବି ନାହିଁ, ଟିୱେଲ୍ ବି ସବୁ ଶୁଖି ହେଇଛି ପୁରା, ମାଡ଼ିଲା ବେଳକୁ ମାନେ ଘଣ୍ଟେ ଖଣ୍ଡେ ମାଡ଼ିଲା ବେଳକୁ ତାପରେ ଯାଇକି ବାହାରିବ। ତ କହିଲେ ତ ତାଙ୍କ ମେସିନ୍ ଖରାପ ହେଇଛି, ଆମେ ବୋଧେ ଭାବିଲେ ହେଉଛୁ ମିସ୍ତ୍ରୀମାନେ ଆସିକି ସଜାସଜି କରିବେ। ଏରକମ 2-3 ଦିନ ଅପେକ୍ଷା କଲେ ଦେଖିଲା ବେଳକୁ ପାଣିର କିଛି ନା ଦର୍ଶନ କିଛି ମିଳିଲାନି, ତାପରେ ବାଧ୍ୟ ହେଇକି ଏଠୁ ସେଠୁ ଅନ୍ୟ ଗାଁରୁ ପାଣି ନେଇକି ଆସୁଛୁ ଆଉ। ସରକାର ଅନେକ ସମୟରେ ବିକାଶର କଥା କହି ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ବାସ୍ତବରେ କେତେ ବିକାଶ ହେଉଛି ତାହା ଏହି ଦୃଶ୍ୟ ହିଁ ବୟାନ କରୁଛି। ପାଣି ସମସ୍ୟା ନେଇ ପଞ୍ଚାୟତର ସରପଞ୍ଚଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ବି ଆଜି ପର୍ଯ୍ୟନ୍ତ ଏହାର ସମାଧାନ ହୋଇପାରିଲା ନାହିଁ। ତେଣୁ ନିକଟରେ ରଙ୍ଗାଡିହା ଏବଂ ଭାଲୁବସାର ସମସ୍ତ ମହିଳା ଏବଂ ପୁରୁଷ ଏକତ୍ରିତ ହୋଇ ଗୋରା ବାଲ୍ଟି ଧରି ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଥିଲେ। ଆଗକୁ ଏହାର ସ୍ଥାୟୀ ସମାଧାନ କରା ନଗଲେ ବଡ଼ସାହି ପଞ୍ଚାୟତ ସମିତି କାର୍ଯ୍ୟାଳୟକୁ ଘେରାଉ କରିବେ ବୋଲି 2ଟି ଗାଁର ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଜଙ୍ଗଲ ଏରିଆ, ଏଠି ପାଣି ପାଇଁ ବହୁତ ସଙ୍କଟ। ଜୁନ୍ ଜୁଲାଇ ମାସ ବହୁତ ଆମେ ହଇରାଣ ପଡ଼ୁଛୁ। ଏଇଟା କି ଶାସନ? ଏଇଟା 24 ବର୍ଷ ଶାସନ କଲା ପରେ ଆମର ବିଜେଡ଼ି ସରକାର ପ୍ରତିଶ୍ରୁତି ଖାଲି ଆମକୁ ମିଶ ନା କ'ଣ ବାହାନା ନା ମ୍ୟାଜିକ୍ ଦେଖାଉଛନ୍ତି ଆମକୁ। ଏଇଟା ନଳକୂପ ଅଛି, ଏଇଟା ରିପେୟାର କରା ହେଉନି କି ପାଇଁ? ନଳକୂପ ଅଛି ସବୁ, ମାନେ 3-4 ନଳକୂପ ରଖା ହେଇଛି, କିନ୍ତୁ କିଛି କାମକୁ ନାହିଁ। ନା ନା, କିଛି ବସୁଧା ଯୋଜନା ବି କିଛି କାମରେ ନାହିଁ, କି ନଳକୂପ କାମରେ ବି ନାହିଁ। ବସୁଧା ଯୋଜନା କାହିଁ ସାର୍? ଆମ ଘର ଆମ ଗାଁର ନାହିଁ, ଯଦି ଦିଆହେଇଥିଲା ବୋରିଂ ପାଣିଟା, ତାହେଲେ ବୋରିଂ ପାଣିଟା ଆମର ବନ୍ଦ ହେଇଛି କ'ଣ କିଛି ହେଲା ନାହିଁ, ସେଇଟା ତାର କିଛି ଜଣା ପଚାରେ। ଯଦି ସରପଞ୍ଚକୁ କହିନା ଏଇ ସଜା ଯିବ କାଲି, ଯଦି VLW କୁହାଯିବ ତା ସିଏ କହିବ ହଉ 2 ଦିନ ପରେ ସଜା ଯିବ, ତାପରେ କାହିଁ କାହିଁ ଆମର ହେଲା ମାସେ ଉପରକୁ ହେଇଯିବ। ତେବେ ଚିନ୍ତା କରନ୍ତୁ, ଇଏ ସରକାର ଯୋଉ ବିକାଶ କହି ଡେଣ୍ଡିମ ପିଡୁଛନ୍ତି, ଇଏ କିଭଳି ଭାବରେ ବିକାଶ ହେଉଛି, ଇଏ ହେଉଛି ତାର ବିକଳ ଚିତ୍ର। ତେବେ ଏଇ ଯୋଉ ବଡ଼ସାହି ବ୍ଲକ ଅଧୀନରେ ଥିବା ଦେଉଳିଆ ପଞ୍ଚାୟତର ରଙ୍ଗାଡିହା ଏବଂ ଭାଲୁବସା ଗାଁର ଲୋକମାନଙ୍କର ଜଳ କଷ୍ଟ କେବେ ଦୂର ହେବ, ସରକାରଙ୍କର ନଜର କେବେ ପଡ଼ିବ, ତାହା ଦେଖିବାକୁ ବାକି ରହିଲା। ବଡ଼ସାହି ନିର୍ବାଚନ ମଣ୍ଡଳୀରୁ ମନୋରଞ୍ଜନ ବେହେରା, ଅର୍ଗସ୍ ନ୍ୟୁଜ୍।